ହାଏ ଫ୍ରେଣ୍ଡ, ମୋର ନାମ ହରି ସାହୁ। ଏହି ନୂତନ ବର୍ଷର ମୋର ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ହରି ଆର୍ଟିଷ୍ଟ ୱେକୁ। 2022 ଲୋକେ ମୁଁ ଯେନ୍ ପେଣ୍ଟିଂ କରୁଛି ଆପଣମାନଙ୍କୁ କିଛି ଦେଖାଇବା ପାଇଁ ମୁଁ ଚାହୁଁଛି। ଆପଣମାନଙ୍କୁ ଏବେ ପେନସିଲ୍ ଆର୍ଟ ଆପଣମାନଙ୍କୁ ଦେଖାଉଛି। ଏବେ ଦ୍ରୌପଦୀ ମୁର୍ମୁ, ଖାନ୍ ସାର୍, ବିରାଟ କୋହଲି। ଷ୍ଟିଲ୍ ଲିଭ୍ ୱାଟର୍ କଲର୍ ଏ ପୋର୍ଟ୍ରେଟ୍। ପେନ୍ ପେଣ୍ଟିଂ ଏଇଟା ପେଷ୍ଟାଲ କଲର୍ ଆପଣମାନଙ୍କୁ ଏକ୍ରେଲିକ୍ ପେଣ୍ଟିଂ ଦେଖାଇବି, କ୍ୟାନଭାସ୍ ପେଣ୍ଟିଂ। ଏଇଟା ଏକ୍ରେଲିକ୍ ପେଣ୍ଟିଂ, କ୍ୟାନଭାସ୍ ପେଣ୍ଟିଂ। ପେଣ୍ଟିଂ ମାନେ ଆପଣମାନଙ୍କୁ ସବୁକୁ ଦେଖାଇଲି। ଏଇ ଭିଡ଼ିଓ ନେଇକି ଆପଣମାନଙ୍କୁ ଭଲ ଲାଗିଲା ବୋଲେ ଲାଇକ୍, ସେୟାର୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ।